ଦୁଇଟି ଶୌଚାଳୟ ପାଇଁ ବିଲ୍ 3 ଲକ୍ଷ। ପଞ୍ଚାୟତ କାମରେ ମହାଘୋଟାଲା, କାମ ନ କରି ବିଲ୍ କରିନେଲେ ସରପଞ୍ଚ ବାବୁ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ପଞ୍ଚାୟତରୁ ଆସିଛି ଏଭଳି ମହାଘୋଟାଲାର ଚିତ୍ର। ସରପଞ୍ଚ ପ୍ରମୋଦ କୁମାର ଜେନାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ସରକାରୀ ଯୋଜନାରେ ଆସିଥିବା ବିଭିନ୍ନ ପ୍ରକଳ୍ପରେ କାର୍ଯ୍ୟ ନ କରି ବ୍ୟାପକ ଅର୍ଥ ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ମନରେଗା କାମରେ ଲକ୍ଷାଧିକ ଟଙ୍କା ଦୁର୍ନୀତି କରିବା ସହ ଇନ୍ଦିରା ଆବାସ ଓ ପାଇଖାନା ପାଇଁ ଆସୁଥିବା ଅର୍ଥ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ପାନୀୟ ଜଳ ପ୍ରକଳ୍ପଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ଅର୍ଥ ହରିଲୁଟ୍ କରିଛନ୍ତି ସରପଞ୍ଚ। ଦୁର୍ନୀତି ତ ବହୁତ ଦୁର୍ନୀତି ଅଛି, କିନ୍ତୁ ବଡ଼ ଦୁର୍ନୀତି ହେଉଛି ଯିଏକି ଆଦୌ କାମ ନ କରିକି ପଇସା ଉଠିଛି। କେଉଁଥିରେ କାମ ହୋଇନି? ଆମର କଲ୍ୟାଣ ମଣ୍ଡପ, କଲ୍ୟାଣ ମଣ୍ଡପରେ 20 ଲକ୍ଷ ଟଙ୍କା ଆସିଥିଲା ପଞ୍ଚାୟତକୁ, 35 ଲକ୍ଷ ଟଙ୍କା କଲ୍ୟାଣ ମଣ୍ଡପ, କିନ୍ତୁ 20 ଲକ୍ଷ ଟଙ୍କା ପଞ୍ଚାୟତକୁ ଆସିଛି ଏକାଉଣ୍ଟ। ଟୋଟାଲ ସେ ପଇସା ଉଠେଇକି ଗାଇବ କରିଛନ୍ତି, ଇଟା ଖଣ୍ଡେଇ ବସିନାହାନ୍ତି। ସରପଞ୍ଚ PO ପୁରା ମାର୍କେଟ କମ୍ପ୍ଲେକ୍ସ ପଞ୍ଚାୟତ ଭିତରେ କରିବ ବୋଲି ଚାଲିଥିଲା ଯୋଜନା, ଗଛ କଟାକଟି ହେଲା, ତା ଦେହରେ କେସ୍ ବି ଖାଇଲେ ସିଏ, କିନ୍ତୁ ମାର୍କେଟ କମ୍ପ୍ଲେକ୍ସ ଆଦୌ କଲେନି, କିନ୍ତୁ 10 ଲକ୍ଷ ଟଙ୍କା ଉଠି ସେ ଟୋଟାଲ ଗାଇବ, ଇଟା ଖଣ୍ଡେଇ ବସିନି। RTI ଫାଇଲ୍ କରିଛେ ଆମେ, RTI ଆମେ ମାଗିଛେ, ପଞ୍ଚାୟତ PO ମାଗିଲେ ପଞ୍ଚାୟତ PO ଦେଲେନି। ତାପରେ ଆମେ ସେକେଣ୍ଡ ଅପିଲ୍ କରିଛେ, BDO ସେକେଣ୍ଡ ଅପିଲ୍ କଲେ, ତାପରେ ସେକେଣ୍ଡ ଅପିଲ୍ ବି ଆମକୁ ମିଳିଲାନି। ତାପରେ ଆମେ କମିଶନରକୁ କରିଛେ, ଥାର୍ଡ ସେକେଣ୍ଡ ଅପିଲ୍ କରିଛେ, କୌଣସି ପ୍ରକାର ସୂଚନା ଆମକୁ ମିଳୁନାହିଁ। ଇଏ ସବୁ ମାନେ ହେଉଛି ପ୍ରେସର ପକାଉଛନ୍ତି, ରାଜନୈତିକ ପ୍ରେସର। ସେ ଦୁର୍ନୀତି ତ ବହୁତ, NRDS କାମ, ପୋଖରୀର ପୁନରୁଦ୍ଧାରରେ ପଇସା ଖାଇଛି, ବିଭିନ୍ନ ପ୍ରକାର ଯେଉଁ ଲାଇଟ୍ ଲଗାଇବା, ଆଉ ଗୋଟେ କୋରକରାର ଗୋଟେ କର୍ଣ୍ଣାଳ ଅଛି, ତା ଦେହରେ ବି 17-18 ଲକ୍ଷ 20 ଲକ୍ଷ ଆମେ ଖାଇଛୁ ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ସେଇଭଳି ସବୁ ବିଭିନ୍ନ ପ୍ରକାର ସବୁ ଅସୁବିଧା ସବୁ ସୃଷ୍ଟି କରୁଛି ଆମ ଗାଁରେ, ତେଣୁକରି ଏସବୁର ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ନିରପେକ୍ଷ ବିଚାର କରାଯାଇ ତାକୁ ଦଣ୍ଡିତ କରାଯାଆନ୍ତା, ତାହେଲେ ଭଲ ହୁଅନ୍ତା। ଆମେ ବି ଶୁଣିବାକୁ ପାଇଛୁ କଲ୍ୟାଣୀ ମଣ୍ଡପ ତ ଆମ ଗାଁରେ କେଉଁଠି ଅଛି ଆମେ ଦେଖିବାକୁ ପାଉନୁ, କିନ୍ତୁ କଲ୍ୟାଣୀ ମଣ୍ଡପ ନାଁରେ ପଇସା ଉଠିଯାଇଛି। ରଘୁନାଥପୁରରେ କଲ୍ୟାଣୀ ମଣ୍ଡପ ନାହିଁ, ମୋ ପୁଅର ଏଠି କିଛି ଦିନ ପୂର୍ବରୁ ବିବାହ ହେଲା, ମୁଁ ଆଣ୍ଠେ ପାଣି ମୋ ବାଡ଼ିରେ ମୁଁ ମନେ କଲି ମଣ୍ଡପ କାହିଁ, କେଉଁଠି କଲି ଯାଇକି ବାହାଘର, ମୁଁ ଜାଣିପାରିଲିନି ମଣ୍ଡପଟା କେଉଁଠି ଅଛି। ଏହି ବାବଦରେ ପଞ୍ଚାୟତବାସୀ ଅଭିଯୋଗ କରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନାହିଁ। ସରପଞ୍ଚ ବାବୁଙ୍କର BJD ନେତା ମନ୍ତ୍ରୀଙ୍କ ସହ ଭଲ ସମ୍ପର୍କ ଥିବାରୁ ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ବ୍ଲକ ଅଧିକାରୀ ଏନେଇ ମୁହଁ ଖୋଲୁନଥିବା ବେଳେ ସେପଟେ ନିଜ ନାଁରେ ଆସିଥିବା ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ରଘୁନାଥପୁର ସରପଞ୍ଚ। ସବୁ ଯୋଜନା କାର୍ଯ୍ୟକାରୀ ହୋଇଛି ହେଲା, କିଛି ନାହିଁ। 20 ଲକ୍ଷ ଟଙ୍କା ଖାଇଦେଇଛନ୍ତି ଗ୍ରାମବାସୀ। କିଏ କହୁଛି? ସେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀ କ'ଣ ମୋ ଡକୁମେଣ୍ଟ ସର୍ଚ୍ଚ କରୁଛନ୍ତି? ଡକୁମେଣ୍ଟ ଏକ୍ଜିକ୍ୟୁଟିଭ ଅଫିସର ପାଖରେ, ଖାତା କଲମ ତାଙ୍କ ପାଖରେ, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ଦେଖନ୍ତୁ। ଯେଉଁ କହୁଛନ୍ତି କଲ୍ୟାଣୀ ମଣ୍ଡପ ହେଇନାହିଁ, ଆପଣ ସବୁ ଭିତ୍ତିହୀନ କଥା, ତାର କିଛି ଗୋଟାଏ ସତ୍ୟତା ନାହିଁ ହେଲା। ଦେଖନ୍ତୁ, ଯେତେବେଳେ ପିଟିସନ ଆସିଥିଲା ଯେ ଏଭଳି ଭାବରେ ମିସ୍ଆପ୍ରୋପ୍ରିଏସନ୍ ହେଇଛି ବୋଲି, ଆମେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ କରି କନ୍ସର୍ଣ୍ଣ ଯେଉଁ ପଞ୍ଚାୟତର ଇନକ୍ୱାରୀ କରିଥିଲ। ଇନକ୍ୱାରୀରେ ଏହା ଜଣାପଡ଼ିଥିଲା ଯେ ପୂର୍ବତନ ଯିଏ XPO ଥିଲେ କମଲେଶ ଦାସ, ସିଏ ଡିଟେଲ ଚାର୍ଜ ହ୍ୟାଣ୍ଡଓଭର କରିନଥିଲେ ବର୍ତ୍ତମାନ ଯିଏ ଅଛନ୍ତି PO ତାଙ୍କୁ, ତା ଫଳରେ ବହୁତ ଜିନିଷ ମାନେ ସ୍ୟାଡ଼ୋ ଏରିଆ ରହିଗଲା, ଜଣାପଡ଼ିଲାନି। ତ କମଲେଶ ଦାସ ଯିଏ XPO ଥିଲେ ତାଙ୍କୁ ସୋକସ୍ ନୋଟିସ୍ ଦିଆଗଲା, 2 ଥର ସୋକସ୍ ନୋଟିସ୍ ଦିଆଗଲା। ଡିସ୍ପାଇଟ୍ ଦି ସେ ଯେଉଁ ସମୟରେ ଇନକ୍ୱାରୀ ହେଇଥିଲା ସେତେବେଳେ ସିଏ ସେଠି ରହିକି କୋଅପରେଟ୍ କରିନଥିଲେ, ତ ଯାହାଫଳରେ କି ବହୁତ ଜିନିଷ କିଛି ଜାଣି ହେଲାନି। ଗ୍ରାମାଞ୍ଚଳର ବିକାଶ ପାଇଁ ମଞ୍ଜୁର ହେଉଛି ଅର୍ଥ, କିନ୍ତୁ ପ୍ରାରମ୍ଭିକ ସ୍ତରରୁ ହେଉଛି ଅର୍ଥ ବାଟବଣା। କେବେ ନିଆଯିବ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ପଦକ୍ଷେପ, କେବେ ହେବ ଗ୍ରାମାଞ୍ଚଳର ବିକାଶ? ଜଗତସିଂହପୁରରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।